ଆଜି ଗଣତନ୍ତ୍ର ଦିବସ। ସାରା ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଦିଲ୍ଲୀରୁ ପଲି। ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତୀୟ ସେନା। ସେପଟେ 74ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଇଜିପ୍ଟର ରାଷ୍ଟ୍ରପତି ଆବଦେଲ ଫିତା ଏଲସିସ। ଗଣତନ୍ତ୍ର ଦିବସରେ ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ବାର୍ତ୍ତା ବାଣ୍ଟିବେ ଇଜିପ୍ଟର ରାଷ୍ଟ୍ରପତି। ଏହା ସହିତ ଦେଶବାସୀଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବେ ଆବଦେଲ ଫିତ ଏଲସିସ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟର ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦେଇ ରାଷ୍ଟ୍ରପତି ଭବନକୁ ପାଛୋଟି ନେଇଥିଲେ। ସେପଟେ ଚଳଚଞ୍ଚଳ ହୋଇଉଠିଛି ସାରା ଦେଶ। 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆକାଶରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଭାରତୀୟ ସେନା। ତେବେ ଏଥର ଭାରତୀୟ ସେନା ନୂଆ ରୂପରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏଥର ଆକାଶରେ ଉଡ଼ିବ ହାଇଟେକ୍ ସୈନିକ, ହାଇଟେକ୍ ହେବ ଭାରତୀୟ ଥର୍ମୀ। ଶକ୍ତି ପ୍ରଦର୍ଶନ କରିବେ ହାଇଟେକ୍ ସୈନିକ, ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଉଡ଼ିବେ ଯବାନ, ଜେଟ୍ ପ୍ୟାକ୍ ସୁଟ୍ ପିନ୍ଧି ଆକାଶରେ ଶକ୍ତି ପ୍ରଦର୍ଶନ କରିବେ ଭାରତୀୟ ସେନା। ତେବେ ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଦୁର୍ଗଠାରେ ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ ଏବଂ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟ୍ମାନଙ୍କଠାରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ଭାରତୀୟ ସେନା, ନୌସେନା, ସ୍ଥଳସେନା, ବାୟୁସେନା ଏବଂ ଅଶ୍ୱାରୋହୀ, ପଦାତିକ ଆଦି ବାହିନୀ ସେମାନଙ୍କର ଶୋଭାଯାତ୍ରାରେ ବାହାରିଥାନ୍ତି। ଏଥିସହିତ ଭାରତର ବିଭିନ୍ନ ସାଂସ୍କୃତିକ ଝଲକ ବିଭିନ୍ନ ରାଜ୍ୟରୁ ଆସିଥିବା ଦଳମାନେ ପ୍ରସ୍ତୁତ କରିଥାନ୍ତି। ଏହି ପର୍ବ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆୟୋଜିତ ହୋଇଥାଏ ଏବଂ ସେଠାକାର ରାଜ୍ୟପାଳ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରନ୍ତି। ତେବେ ଆମର ଅଗଣିତ ଦର୍ଶକଙ୍କୁ 74ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ब्यूरो रिपोर्ट, सनस्टार टीवी।